ପୂର୍ତ୍ତ ବିଭାଗର ଜୁଲୁମ୍, ଚାଷୀଙ୍କ ଜମି ଅକ୍ତିଆର କରି ସେତୁ ନିର୍ମାଣ, ମିଳିନି କ୍ଷତିପୂରଣ, ରାସ୍ତା ବନ୍ଦ କଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ପୂର୍ତ୍ତ ବିଭାଗର ଦାଦାଗିରି ବଲିପାଲି ନାଳରେ 4 କୋଟି ଟଙ୍କାର ସେତୁ ତିଆରି କରିଛି ବିଭାଗ। ଚାଷୀଙ୍କ ଜମିକୁ ହଡପ କରି ଚାଲିଛି ପୋଲ ନିର୍ମାଣ, ଏଭଳି ଅଭିଯୋଗ ଆଣିଛନ୍ତି ବଲିପାଲି ଗାଁର ଶମ୍ଭୁ ପ୍ରସାଦ ପ୍ରଧାନ। 10 ଫୁଟର ନାଳ ଉପରେ ଠିକାଦାର ପୋଷା ନୀତିକୁ ଆପଣାଇ 40 ଫୁଟର ସେତୁ ନିର୍ମାଣ କରିଛି ପୂର୍ତ୍ତ ବିଭାଗ, ଫଳରେ ସରକାରୀ ଜମି ନଥିବାରୁ ଶମ୍ଭୁଙ୍କ ରୟତି ଜମି ଉପରେ ନିର୍ମାଣ ହୋଇଛି ସେତୁ। ନିୟମ ଅନୁସାରେ ବ୍ରିଜ୍ ନିର୍ମାଣ ହେବା ପୂର୍ବରୁ ଜମି ହରାଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା କଥା, ହେଲେ ଜୋର ଜବରଦସ୍ତ ବ୍ରିଜ୍ ନିର୍ମାଣ କରି ଟଙ୍କା ନ ଦେଇ ଓଲଟା ଧମକ ଚମକ ଦେଉଛି ଜିଲ୍ଲା ପ୍ରଶାସନ। ଏନେଇ ନେତାଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଶେଷରେ ବାଧ୍ୟ ହୋଇ ସେତୁକୁ ଯିବା ପାଇଁ ରାସ୍ତା ବନ୍ଦ କରିଛନ୍ତି ସମ୍ପୃକ୍ତ ଚାଷୀ। ସେମାନେ ସେ ନାଳରେ କରିବାର କଥା ବି ଆସିକରି ମୋର ରହିତି ପ୍ଲଟରେ କରିଦେଇଛନ୍, ଯାହାଦ୍ୱାରା କି ମୋର 1200 ଡିସିମିଲ ମୋର କ୍ଷତି ହେଉଛି। ବୋଇଲେ ତେଣୁକରି ମୋତେ ସେମାନେ ବୋଇଲେ ବାବୁ ତୁମର କମ୍ପେନସେସନ ଦେଇଦେବୁ ଆମେ, ଆର୍ ଆମେ କରୁଛୁ କିଛି କମ୍ପ୍ଲେନ୍ ନାଇଁ କର ବୋଇଲେ। ଆଜକେ 1.5 ବର୍ଷ ହେଲାନ କାମ ହେଲାନ ଯେ ସେ ଦେମୁ ଦେମୁ ବୋଲ ନାଇଁ ଦେବା କି ସେଟା, ମୁଁ ସେଥିରେ ମୋର କମ୍ପେନସେସନ ନାଇଁ ପାଇବାର ତ ମୁଁ ମୋର ଏରିଆ ନାଁ ଛାଣା ବୋଲିକିରି ମୁଇଁ ଏଇଟା ଦାବି କରୁଛେଁ। ହଁ, ବ୍ରିଜ୍ ହେବାର୍ ଲାଗି ମନା ନାହିଁ ଆଜ୍ଞା, କିନ୍ତୁ ଏଡ଼ିକିଟି ବ୍ରିଜ୍ ପକେଇକିରି ସବୁ କ୍ଷତି କରିକିରି କ୍ଷେତ ଖୋଲା ଯାକ ସବୁ ବରବାଦ କରିଦେଇଛନ୍। ବ୍ରିଜ୍ର ଅବସ୍ଥା କାଣା, ଲୋକ କେମିତି ଯାଉଛନ୍, କାଣା କରୁଛନ୍, କେହି ଏଥିରେ ତାମାନେ ମତାମତ ବି କେହି ନେବାର ନାହିଁ କି କେହି ଶୁଣବାର ନାହିଁ। ମୋଟ 404.94 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ଏହି ସେତୁର କାମ ସରିଛି, ହେଲେ ଏହି ବାବଦରେ ପାଖାପାଖି 3 କୋଟି ଟଙ୍କା ବିଲ୍ ହୋଇସାରିଛି। ଠିକାଦାରଙ୍କୁ ତାଙ୍କ ପ୍ରାପ୍ୟ ଠିକ୍ ସମୟରେ ପୈଠ କରାଯାଇଛି, ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଟଙ୍କା ଦେବା ପାଇଁ କୁନ୍ଥୁକୁନ୍ଥୁ ହେଉଛି ବିଭାଗ। ସେପଟେ ପୂର୍ତ୍ତ ବିଭାଗ କହିଛି ସମ୍ପୃକ୍ତ ଚାଷୀଙ୍କ 562 ଡେସିମିଲ ଜମିରେ ବ୍ରିଜ୍ ନିର୍ମାଣ ହୋଇଥିବା ବେଳେ ପ୍ରକୃତରେ 1 ଏକରରୁ ଅଧିକ ଜମି କ୍ଷତିଗ୍ରସ୍ତ ହୋଇଥିବା ଚାଷୀ କହିଛନ୍ତି। ଅନ୍ୟ ପକ୍ଷରେ ଚାଷୀଙ୍କ ଜମିକୁ ଅକ୍ତିଆର କରି କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୂର୍ତ୍ତ ବିଭାଗ ସେତୁ ନିର୍ମାଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଅପରପକ୍ଷେ ବ୍ରିଜ୍ କାମ ସରିଛି, ଡିସିଏସ୍ଏ ମିଟିଂରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ହୋଇଛି, କମ୍ ଦିନ ଭିତରେ ଟଙ୍କା ପାଇବେ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ। ସେପଟେ ଆଡ଼ି ମଝିରେ PWD ଯେନ୍ଟାକି ଦୁନିଆରେ କାହିଁ ନାଇଁ ହେଉଥିବା ଇ ଜାଗାରେ ହେଇଛେ। କିଛି ଜଣଙ୍କର ବ୍ୟକ୍ତିଗତ ସ୍ୱାର୍ଥର ଲାଗି ଏତେ ଟଙ୍କା ମାନେ ଏତେ ଗୋଟେ ଚାଷୀ ସରକାର ଚାଷୀ ଚାଷୀ ହେଉଛେ, ସବୁ ଚାଷୀଙ୍କୁ ମାନେ ଚାଷୀର ଲାଗି ସରକାର ବୋଲି କୁହାଯାଉଛେ, କିନ୍ତୁ ଚାଷୀର 1200 ଡିସିମିଲ ଜମି ମାନେ ପାଣିରେ ବୁଡ଼ି ଯାଉଛେ। ତାର ଉପରେ ମାନେ ତାର ଜମି ଉପରେ ରହିତି ତାର ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ସେମାନେ ଜବରଦସ୍ତ ବ୍ରିଜ୍ କରୁଛନ୍, ନା ଡିପାର୍ଟମେଣ୍ଟ ଶୁଣୁଛେ, ନା ସେମାନେ ଯାଇକି MLA କି କହିଲେ MLA ବି ନାଇଁ ଶୁଣବାର, କି କୌଣସି ଡିପାର୍ଟମେଣ୍ଟର ଅଧିକାରୀ କି ନାଇଁ ଶୁଣବାର। ସେ ବିଚାର ବର୍ତ୍ତମାନ ସେମାନେ କ୍ଷତିଗ୍ରସ୍ତ ହୋଇଗଲେ, ରାସ୍ତା ହଉ ବ୍ରିଜ୍ ହଉ ସବୁ ବଢ଼ିଆ ହଉ, କିନ୍ତୁ ଯେନ୍ ଲୋକର ପ୍ରାଇଭେଟ୍ ଲ୍ୟାଣ୍ଡଟା ଯାଉଛେ ତାହାକେ ତାର କ୍ଷତିପୂରଣ ଦିଆଯାଉ। ନାଇଁ, ବଲିପାଲି ବ୍ରିଜ୍ ବିଷୟରେ ଯାହାକୁ ମୋତେ ଯେତେବେଳେ ମୁଁ ନୂଆ ଜଏନ୍ କରିବି ସେ ବିଷୟରେ ସେମିତି କିଛି ମୋ ପାଖକୁ କିଛି ଆସିନି। ଆଉ ଯାହା ବି ମୁଁ ସ୍ପଟ୍ ଯାଇଥିଲି ସେ ସାଇଟ୍ ଭିଜିଟ୍ରେ ଯାଇଥିଲି, ମୁଁ ଦେଖିଥିଲି ସେ କାମଟା ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଅଟକିକି ଅଛି, ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରପୋଜାଲ୍ ଚାଲିଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରପୋଜାଲ୍ ସରିଲା ପରେ ଆମେ ତାକୁ ପେମେଣ୍ଟ କରିବୁ। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସରକାରୀ ବାବୁମାନେ ନିରୀହ ଚାଷୀଙ୍କ ଉପରେ ଜୁଲୁମ୍ କରୁଛନ୍ତି, ଏହାର ବିଧିବଦ୍ଧ ତଦନ୍ତ ସହ ଚାଷୀଙ୍କୁ ନ୍ୟାୟ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।